ഡി ചാൻസ് മെഡൽ കോംപ്ലക്സ് ശ്രീ രാജീവ് കുമാർ മിശ്ര ജി എം എസ് എന്റെ ഓരോ വലിയ വിജയമാനെ വിജയമാനെ നാൽക്കു ഗവൺമെന്റ് സെക്രട്ടറി പ്രസിഡന്റ് ശ്രീയുക്ത ദാമോദർ സാവു സെക്രട്ടറി ശ്രീയുക്ത മനോജ് കുമാർ ദൃഷ്ടി തഥാ ഉപസ്ഥിത അന്യ കർമ്മകർത്തകളും ആജി ഐ ടി ഉപസ്ഥിത സമസ്ത ശ്രോതാബന്ധു ദർശക ബന്ധു സമസ്ത പ്രധാന നവവത്സര ശുഭകാമനാ തരഫു തഥാ മാനേജ്മെന്റ് തരഫു ଗଭର୍ଣ୍ଣମେଣ୍ଟ ସେକ୍ଟର ଦେଖୁଛନ୍ତି ଏଇ ଗଭର୍ଣ୍ଣମେଣ୍ଟ ସେକ୍ଟର କିଛି ଦିନ ମୁଁ ବି ଭାର ନେଇଥିଲି ଆମେ ସେଇଦିନଠୁ ଆରମ୍ଭ କରିଥିଲୁ ଆର ପ୍ରଗତି ପଥ ଯାହା ମୋତେ ବହୁତ ଖୁସି ଲାଗୁଛି ଏଇ ଯେଉଁ କରେଣ୍ଟ ଟିମ୍ ବର୍ତ୍ତମାନ ଅଛନ୍ତି ସେମାନେ ବହୁତ ଭଲ କାମ କରୁଛନ୍ତି ପ୍ରତିଥର କିଛି ଇମ୍ପ୍ରୁଭମେଣ୍ଟ କରୁଛନ୍ତି ଯେଉଁଟାକି ବହୁତ ପ୍ରେଜ ହୁଅନ୍ତି ସୋ ଗଡ୍ ବ୍ଲେସ୍ ୟୁ ଆଉ ସୋ ଆପଣମାନେ ସେମିତି କରନ୍ତୁ ଅଲଗା ମାନେ ଭବିଷ୍ୟତରେ ଯେଉଁମାନେ ବି ଆସିବେ ସେମାନେ ବି ଗଭର୍ଣ୍ଣମେଣ୍ଟ ସେକ୍ଟରର ଉନ୍ନତି କରନ୍ତୁ କାହିଁକି ଗଭର୍ଣ୍ଣମେଣ୍ଟ ସେକ୍ଟର ଗୋଟେ ଏମିତି ଜାଗା ଯେଉଁଠିକି ବହୁତ ପ୍ରକାର ଲୋକ ବିଭିନ୍ନ ପ୍ରକାର ଲୋକ ଏଠି ଆସନ୍ତି ତେଣୁ ଏଇଟା ଗୋଟେ ଭଲ ପ୍ଲାଟଫର୍ମ ଆମର ନାଗ ନାମ ପିଢି ଏଭଳିଆ ଗୋଟେ ରିମୋଟ ଲୋକେସନ୍ ଏ ଆମର ଏ ଯେଉଁ ନୂଆ ଟିମ୍ ଇଏ ଗୋଟେ ସଲିଡ୍ ଆମର ଭିତରେ ଏତେ ଅପରେସନ୍ ଅଛି ଏତେ ଟିମ୍ ସ୍ପିରିଟ୍ ଅଛି ସମସ୍ତଙ୍କର କନ୍ସଲ୍ଟାଣ୍ଟ ରିପୋର୍ଟରେ ଏଇ ସବୁ ପ୍ରୋଗ୍ରାମ୍ ହେଇପାରୁଛି ସେଥିପାଇଁ ମୁଁ ସମସ୍ତଙ୍କୁ ଆମର ଜେନେରାଲ ସେକ୍ରେଟାରୀ କଲଚରାଲ ସେକ୍ରେଟାରୀ ଇଣ୍ଡୋର ସେକ୍ରେଟାରୀ ସମସ୍ତେ ଏଥିରେ ଇନଭଲ୍ଭ ଅଛନ୍ତି ମୁଁ ସମସ୍ତଙ୍କୁ କଂଗ୍ରାଚୁଲେଟ୍ କରୁଛି ଏଇ ଯେଉଁ ପ୍ରୋଗ୍ରାମ୍ ଏବେ ଚାଲିଛି ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଆମ ଯେଉଁଠି ହିଷ୍ଟ୍ରିରେ ସବୁ ପିଲାମାନେ ଯାହା କହୁଛନ୍ତି ମୋର ବି ଏଠି 30 ବର୍ଷ ହେଲା ୟୁଏସ୍ ପ୍ରୋଗ୍ରାମ୍ ସେଟା ସେଲିବ୍ରେଟ୍ ହୁଏ ଫାର୍ଷ୍ଟ ଟାଇମ୍ ଏଇଟା କରୁଛୁ ଆପଣମାନଙ୍କର ସହଯୋଗ ରହୁ ଆଜି କାଲି ଫାର୍ଷ୍ଟ ସେକେଣ୍ଡ ଥାର୍ଡ ଜାନୁଆରୀ 3 ଦିନ ଆମର ହେଉଛି ଅର୍କେଷ୍ଟ୍ରା ହେବ ତା ସାଙ୍ଗରେ ଆପଣମାନଙ୍କୁ ଦେଖୁଥିବେ ବାଣିଜ୍ୟ ମେଳା ଆଉ ଫୁଡ୍ ଷ୍ଟଲ୍ ସେଥିରେ ବି ଭରପୁର ଉପଭୋଗ କରନ୍ତୁ ଏତିକି କାମନା କରିକି ନୂଆ ବର୍ଷରେ ମା କଣ୍ଟାମଣଶ୍ରେଣୀ ଜଗନ୍ନାଥ ପାଖରେ ପ୍ରାର୍ଥନା କରନ୍ତୁ ସମସ୍ତଙ୍କ ଜଳାପଥ କୁସୁମିତ ହେଉ ସୁଖମୟ ହେଉ ଶାନ୍ତିମୟ ହେଉ ଉତ୍ତମ ସ୍ୱାସ୍ଥ୍ୟରେ ପରିବାର ସହ ଭଲରେ ଭଲରେ 2018 ବିତି ଯାଉ ଏତିକି କାମନା କରିକି ସମସ୍ତଙ୍କୁ ଧନ୍ୟବାଦ ଥ୍ୟାଙ୍କ ୟୁ ସୋ